ସୋ ଫ୍ରେଣ୍ଡସ୍, ଦେଶୀ କୁକୁଡ଼ା ହେଉ ବା ଆମର ପୋଲଟ୍ରି ଫାର୍ମରେ ପାଳନ କରୁଥିବା ବ୍ରଏଲର ବା ଆମର ଲିୟର କୁକୁଡ଼ା ହେଉ, ଯେକୌଣସି କୁକୁଡ଼ା ହେଉ ନା କାହିଁକି, କୁକୁଡ଼ାମାନଙ୍କୁ ଆପଣମାନେ ଦେଖିଥିବେ, ଯଦି ଆପଣ ଫାର୍ମ କରିଥିବେ ଆପଣମାନେ ନିଶ୍ଚୟ ଜାଣିଥିବେ, ତ ଆପଣମାନେ ଦେଖିବେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କୁକୁଡ଼ାମାନଙ୍କୁ ରୋଗ ଲାଗିଥିବାର ଆପଣ ନିଶ୍ଚୟ ଦେଖିଥିବେ। ଯଦି ରୋଗ ଲାଗୁଥାଏ ତେବେ ଆପଣ କ'ଣ କରିଥାନ୍ତି ନା, ମାର୍କେଟରୁ ଯାଇକି ବିଭିନ୍ନ ପ୍ରକାର ମେଡ଼ିସିନ ବା ଆମର ଘରୋଇ ଉପଚାର ହେଉ ବା ଯେକୌଣସି ମେଡ଼ିସିନକୁ ଦେଇ ଆପଣ କୁକୁଡ଼ାମାନଙ୍କର ଟ୍ରିଟମେଣ୍ଟ କରିଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏମିତି ଗୋଟେ ମେଡ଼ିସିନ ବିଷୟରେ ଜାଣିବା ଯାହାକି ଆମର ପ୍ରାୟତଃ ସବୁ ଫାର୍ମର, ଯେଉଁଟାକି ଆମର ପୋଲଟ୍ରି ଫାର୍ମର ୟୁଜ୍ କରିଥାନ୍ତି, ଯାହାକି ଏ ପାଉଡ଼ର ନାଁ ହେଉଛି ଆମର ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍ ୱାଟର ସଲୁବଲ୍ ପାଉଡ଼ର। ତ ଏଇ ପାଉଡ଼ରକୁ ପ୍ରାୟତଃ ସମସ୍ତେ ଆମର ଯେଉଁ ପୋଲଟ୍ରି ଫାର୍ମର ରହିଛନ୍ତି ବା ଆମର ଦେଶୀ କୁକୁଡ଼ାକୁ ଯିଏ ପାଳନ କରିଥାନ୍ତି, ପ୍ରାୟତଃ ଏଇ ପାଉଡ଼ରକୁ ୟୁଜ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ପାଉଡ଼ର ବିଷୟରେ ଆମେ ଜାଣିବା, ଏଇ ପାଉଡ଼ରକୁ ଆମେ ପୋଲଟ୍ରି ଫାର୍ମରେ କିଭଳି ୟୁଜ୍ କରିବା ଆଉ କୁକୁଡ଼ାମାନଙ୍କୁ ଆମେ କିଭଳି ୟାକୁ ଖାଇବାକୁ ଦେବା। ବଡ଼ ପଶୁ ଯେମିତିକି ଆମର ଛେଳି, ଗୋରୁ, ଗାଈ ଏଇସବୁକୁ ଆମେ ଏଇ ପାଉଡ଼ର କିଭଳି ଖାଇବାକୁ ଦେବା ତାହା ମଧ୍ୟ ଜାଣିବା, ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ବିଷୟରେ ଆମେ ଜାଣିବା, ଏଇ ପାଉଡ଼ର ବିଷୟରେ ଜାଣିବା। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଭଲ ଭାବେ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗଙ୍କ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ବଜାୟ ରଖନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଏଇ ଚ୍ୟାନେଲ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ମୁଁ ଦିଲ୍ଲୁ, ଆପଣମାନେ ଦେଖୁଛନ୍ତି ଆମର ଡି ଫାର୍ମିଂ ସେଣ୍ଟର ୟୁଟ୍ୟୁବ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ସମୟ ନଷ୍ଟ ନକରି ଯିବା ଆଜିର ଟପିକ୍ ଉପରକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ହେଉଛି ଆମର ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍ ୱାଟର ସଲୁବଲ୍ ପାଉଡ଼ର। ତ ଇଏ ଆମର ଦେଖନ୍ତୁ 100 ଗ୍ରାମର ପ୍ୟାକ୍ କିଛି ଭଳି ଭାବରେ ଆସିଛି। ତ ଏଇ ପାଉଡ଼ରଟି କେବଳ ଆମର 100 ଗ୍ରାମ ପ୍ୟାକ୍ରେ ହିଁ ଆଭେଲେବଲ୍ ହୁଏ, ଆମର ମାର୍କେଟରେ ହେଉ ବା ଆମର ଭେଟନାରୀ ସପ୍ରେ ଯେ ଜାଗାରେ ବି ଆପଣ ଯାଉଛନ୍ତି, ତ ଇଏ ଆମର କେବଳ 100 ଗ୍ରାମର ପ୍ୟାକ୍ ଆପଣଙ୍କୁ ମିଳିବ। ତ ଏହାର ଆମର ଟେଟ୍ରାସାଇକ୍ଲିନ୍ କ୍ୟାପସୁଲ୍ ମଧ୍ୟ ଆସିଥାଏ, ଯାହାକି ଆମର 250 mg ଆଉ 500 mg ର ହୋଇଥାଏ। ଏବେ ସେସବୁ ମୋ ପାଖରେ ଆଭେଲେବଲ୍ ନଥିବାରୁ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ। ତ ଏଇ ଟେଟ୍ରାସାଇକ୍ଲିନ୍ ପାଉଡ଼ରରେ 100 ଗ୍ରାମର ପ୍ୟାକ୍ରେ ଦେଖନ୍ତୁ ପ୍ରତ୍ୟେକ ଗ୍ରାମରେ ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍ IP ର ମାତ୍ରା 50 mg ରହିଛି। ତ ଦେଖନ୍ତୁ ଇଏ ଆମର ଗୋଟେ ଗ୍ରାମରେ ଯେଉଁଟାକି ଆମର 50 mg ହାଇଡ୍ରୋକ୍ଲୋରାଇଡ୍ IP ର ମାତ୍ରା ରହିଛି। ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍ ପାଉଡ଼ର ହେଉଛି ଏକ ଜଳ ଦ୍ରବଣୀୟ ପାଉଡ଼ର, ଯାହାକି ପାଣିରେ ପକାଇବା ମାତ୍ରେ ହିଁ ପାଣି ସହିତ ମିଶିଯାଏ, ଯେଉଁଥିରେ କି ଆମର କୁକୁଡ଼ା ହେଉ ବା ଆମର ପଶୁ ଯେମିତିକି ଗୋରୁ ବା ଆମର ଛେଳି ବା ଘୋଡ଼ା ଆମେ ଯାହାକୁ ବି ଟ୍ରିଟମେଣ୍ଟ କରୁଛେ, ତ ଟ୍ରିଟମେଣ୍ଟ କରିବା ପାଇଁ କୌଣସି ଆମକୁ ଅସୁବିଧା ହୁଏ ନାହିଁ। ଅତି ସହଜରେ ଆପଣମାନେ ଆମ ଟେଟ୍ରାସାଇକ୍ଲିନ୍ ପାଉଡ଼ରକୁ ବ୍ୟବହାର କରିପାରିବେ। ତ ଏଇ ଟେଟ୍ରାସାଇକ୍ଲିନ୍ ପାଉଡ଼ରକୁ ଆପଣ ଫାର୍ମ ପ୍ରାଣୀ ଯେମିତିକି ଆମର ଛେଳି, ମେଣ୍ଢା, ଘୁଷୁରୀ ଏବଂ କୁକୁଡ଼ାମାନଙ୍କର ବିଭିନ୍ନ ପ୍ରକାରର ବ୍ୟାକ୍ଟେରିଆ ଏବଂ ବଡ଼ ଭାଇରାଲ୍ ସଂକ୍ରମଣକୁ ଆପଣ ରୋକିବା ପାଇଁ ବା ଆମର ବ୍ୟାକ୍ଟେରିଆ ଆଉ ଭାଇରାଲ୍ ସଂକ୍ରମଣ ବିରୋଧରେ ଆପଣ ଏଇ ପାଉଡ଼ରକୁ ଆପଣ ବ୍ୟବହାର କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଟେଟ୍ରାସାଇକ୍ଲିନ୍ ପାଉଡ଼ରକୁ ଆମେ ଏଇ ପଶୁ କ୍ଷେତ୍ରରେ ଯଦି ଆମେ ପଶୁପାଳନ କରୁଛେ, ତ ଆମେ ପଶୁପାଳନରେ କିଭଳି ଏ ଟେଟ୍ରାସାଇକ୍ଲିନ୍ ପାଉଡ଼ରକୁ କେଉଁ କେଉଁ ଇନଫେକ୍ସନ୍ରେ ଆମେ ବ୍ୟବହାର କରିପାରିବା ଚାଲନ୍ତୁ ପ୍ରଥମେ ଜାଣିନେବା। ତ ଫ୍ରେଣ୍ଡସ୍, ଏଇ ଆମର ଟେଟ୍ରାସାଇକ୍ଲିନ୍ ପାଉଡ଼ରକୁ ଆପଣ କ'ଣ କରିବେ, ଯଦି ଆପଣଙ୍କର ବାଛୁରୀ ବା ବାଛୁରୀ କିମ୍ବା ଗାଈକୁ ଯଦି ଡିପ୍ଥେରିଆ ହେଉଛି, ଆଉ ଆମର ଯଦି ଦେଖିଥିବେ ଫୁଟ୍ରୁ, ତ ଆପଣ ଜାଣିଥିବେ ଯେ ଆମର ଯେଉଁଟା ଗୋରୁକୁ ଖୁରା ଟାଇପ୍ର ହୋଇଥାଏ, ତା'ର ଗୋଡ଼ରେ ଖୁରା ହୋଇଥାଏ, ସେ ଖୁରା ଯଦି ହେଉଛି ତ ସେଇଥିରେ ଆମେ ଏଇ ଟେଟ୍ରାସାଇକ୍ଲିନ୍ ପାଉଡ଼ରକୁ ୟୁଜ୍ କରିପାରିବା। ଆଉ ଯେମିତିକି ଆପଣମାନେ ଦେଖିଥିବେ ଆମର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆମର ଇନଫେକ୍ସନ୍ ହୋଇଥାଏ ଗୋରୁମାନଙ୍କୁ, ଆଉ ଯଦି ଆମେ ଗୋରୁ କି ଆମର ଘୋଡ଼ା କି ଛେଳି ହୋଇଥାଉ, ଯେକୌଣସି ପଶୁ ହେଇଥାଉ ନା କାହିଁକି, ଯଦି ଆମେ କିଛିଟା ଅପରେସନ୍ କରିବା, ସେ ଅପରେସନ୍ କରିବା ଜାଗାରେ ଯେଉଁ ଖତ ହବା ହେଉଛି ବା ଆମର ଘା ଟାଇପ୍ର ରହୁଛି, ସେ ଘା ଜାଗାରେ ଆମେ ଯଦି ଘା ରହୁଛି ତ ଘା ପାଇଁ ଆମେ ଏଇ ପାଉଡ଼ରକୁ ଆମେ ବ୍ୟବହାର କରିପାରିବା। ତ ଏଇ ପାଉଡ଼ରକୁ ଆପଣ ଯଦି ବ୍ୟବହାର କରୁଛନ୍ତି ପଶୁ ପାଇଁ, ତେବେ ଆପଣଙ୍କୁ ମୁଁ ସଜେଷ୍ଟ କରିବି ଯେ ଆପଣ ଟିକେ ଆମର ଭେଟନାରୀ ଅଫିସରେ ଯାଇକି ଯୋଗାଯୋଗ କରିକି ଆପଣ ଏଇ ମେଡ଼ିସିନ୍କୁ ବ୍ୟବହାର କରିପାରିବେ। ତ ମୋର ଏତେ ଏକ୍ସପିରିଏନ୍ସ ନାହିଁ, ଯାହାକି ମୁଁ କେବଳ ପକ୍ଷୀ କ୍ଷେତ୍ରରେ ଏଇସବୁ ପାଉଡ଼ରକୁ ମୁଁ ବ୍ୟବହାର କରିଛି, ତେଣୁକରି ମୁଁ ପକ୍ଷୀ ଉପରେ ମୁଁ ଯାହା ଜାଣିଛି ସେତକଟା ମୁଁ ଆପଣଙ୍କୁ ବହୁତ ଭଲ ଭାବେ କ୍ଲିଅର ଭାବେ ମୁଁ ଆପଣଙ୍କୁ କହିପାରିବି। ତ ଫ୍ରେଣ୍ଡସ୍, ଏଇ ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍ ୱାଟର ସଲୁବଲ୍ ପାଉଡ଼ରକୁ ଆମର ପୋଲଟ୍ରି ଫାର୍ମରେ ଆମେ କିଭଳି ବ୍ୟବହାର କରିବା, ତ ଦେଖନ୍ତୁ ଆମେ ପ୍ରାୟତଃ ମୁଁ ଆପଣଙ୍କୁ କହିଲି ଯେମିତିକି ସବୁ ପ୍ରକାର ପ୍ରାୟତଃ ସବୁ ପ୍ରକାର ରୋଗ ରହିଛି, ଯାହା ଯାହା ସବୁ ରୋଗ ରହିଛି କୁକୁଡ଼ାମାନଙ୍କର, ସବୁ ରୋଗକୁ ଭଲ କରିଥାଏ ଆମର ଏଇ ଟେଟ୍ରାସାଇକ୍ଲିନ୍ ପାଉଡ଼ର। ତ ଏମିତି ଆପଣଙ୍କୁ କହିବା ଦରକାର ନାହିଁ ଯେ ଆମର ଯେମିତିକି CRD ରହିଛି, ପୋଲ୍ କଲରା ରହିଛି,
एमती इनफेक्शन करेजा रही एम बहुत सारा रही रोग जहाँ तहत सब रही सब रोग आम कुकुरा मान बहुत भल भाव होता है जमीक सब प्रकार रोग ये आम टेट्रासाइक्लिन पाउडर द्वारा भल होता है। तो फ्रेंड्स चलते एवं आम जाना टेट्रासाइक्लिन पाउडर को आम कि फार्म व्यवहार करवा जो आम पोल्ट्री फार्म रही है से पोल्ट्री फार्म आम कि व्यवहार करमती कि प्रिभेनसन आम कि टेट्रासाइक्लिन पाउडर को व्यवहार करवा आउ आम ट्रीटमेंट किमें टेट्रासाइक्लिन पाउडर को व्यवहार करवा। तो फ्रेंड्स देखो टेट्रासाइक्लिन हाइड्रोक्लोराइड वाटर सोल्युबल पाउडर को आप कि कुकुरा फार्म देते आमर पोल्ट्री फार्म आप कि देते डज जमीक आम प्रिभेनसन आउ ट्रीटमेंट कि देवे मुझे भल भाव कहीदे। तो देखो आपड़ी प्रतिषेधक जोटा कि प्रिभेनसन जो दौरान आप प्रति शहे कुकुड़े आप करेंगे ना 2.5 ग्राम आपणकर अनुसार आप पानी ने जदि आप शीत दिन कि खरा दिन होता है तो से अनुसार आप करेंगे से अनुसार आप पाई आप 2.5 ग्राम जहाँकि 2.5 ग्राम आप टेट्रासाइक्लिन पाउडर को व्यवहार कर फार्मे आउ फार्म हो आपंकर फार्म बाहर पालन करा को जोटा कि आम ओपेन राइज करे आप 2.5 ग्राम आप जो आप कुकुड़ा पा पीब से अनुसार आप मिसाई आप पाउडर को देपारे जोटा कि आप प्रिभेनसन जमीक प्रतिरोधपी आपारे आदि जब आप कुकुड़ा को अलरेडी रोग लगी आ से रोग लगे फल आदि रोग को आप ट्रीटमेंट करते आप कौन करेंगे ना 5 ग्राम जोटा कि मुझे जो डबल देते जमीक 5 ग्राम देते आपण अनुसार आप पा नहीं शहट कुकुड़ा को आपारे। सो फ्रेंड्स छोट कुकुड़ा छुआ मानी जब आप टेट्रासाइक्लिन पाउडर को व्यवहार करते आप कौन करेंगे ना 100 कुकुड़ा छुआ आप कौन करेंगे ना गोटे ग्राम पाउडर नहीं आप आपणकर छुआ जतक पा पीबे जो कुकुड़ा छुआ जतक पा पीबे से पाने आप मिसाई गोटे ग्राम केवल आपपारे जहाँकि 2 के जी वेट भितर जब हो तेज आप गोटे ग्राम देपारे तो यह भाव दे टेट्रासाइक्लिन पाउडर को व्यवहार करेंगे। सो फ्रेंड्स आ गोटे कथा मन रखिए जदि आप टेट्रासाइक्लिन पाउडर को पोल्ट्री फार्म होमर जब आप पशु क्षेत्र व्यवहार करे आप 7 दिन पर क्षीर को व्यवहार करेंगे आ 7 दिन पूर्व आप व्यवहार करेंगे ना आदि आप मीट व्यवहार करे आप 21 दिन पर आप मीट को व्यवहार करेंगे आ पूर्व आप करेंगे ना। तो जदि आप व्यवहार करे तो आपन को यहाँ आम जहाँ कि आंटीबायोटिक आंटीबायोटिक रही तो ये आंटीबायोटिक आप देह को प्रवेश करें आ कि क्षय क्षति करें तेणुक आप मिल्क व्यवहार करेंगे तेज 7 दिन पर आप व्यवहार करेंगे आदि आप मीट व्यवहार करते तेज आप 22 दिन पर आप व्यवहार करें। ये आज आशा करीडियो आपको यूजफुल और हेल्पफुल निश्चय लगी जब भिडियो आपको भल लगे तेज भिडियो को निश्चय लाइक कर सांगेयर करेंगे आउ चैनल नुआ आस चैनल को सब्सक्राइब कर पाखे आसते बेल आइकन को निश्चय बजाय रखे आदिओ भिड रिलेटेड कौन से प्रश्न थाए ते मत कमेंट मध्यम निश्चय लिखी जनइबे आधिक प्रश्न मोर फेसबुक और इंस्टाग्राम लिंक मुझे डिस्क्रिप्शन देती से मतलब फॉलो कले ऑनलाइन आसे आपंकर से जगह सब डाउट मुझे क्लीयर करदेवि। सो फ्रेंड्स आज भिडियो जाती पुणी देखा नेक्स्ट भिडियो से विदाय नौ जय जवान जय किसान धन्यवाद।